ନମସ୍କାର। ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ବହୁତ ଦିନର ବ୍ୟବଧାନ ପରେ ମୁଁ ଆଜି ଆଉ ଗୋଟେ ଆଲୋଚନା କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ସେଇଟି ହେଉଛି VFS global office. VFS global office, ଆପଣ କହୁଥିବେ ଏଇଟା କ'ଣ? ଭିଏଫ୍ଏସ୍ ଗ୍ଲୋବାଲ୍ ଅଫିସ୍ ହେଉଛି ଇଏ ଗୋଟେ ଥାର୍ଡ଼ ପାର୍ଟି ଅଫିସ୍, ଯେଉଁଟାକି ସାରା ବିଶ୍ୱରେ ଅଛି ଏବଂ ଇଏ ଭିଜା ପ୍ରୋଭାଇଡ଼ କରେ। ଯେଉଁମାନେ ବିଦେଶକୁ ଯିବାକୁ ଚାହାନ୍ତି, ସେମାନଙ୍କୁ ଇଏ ଭିଜା, ଏଇ ଅଫିସରେ ଆପଣଙ୍କୁ ଆବେଦନ କରିବାକୁ ପଡ଼େ। ତ ଭିଏଫ୍ଏସ୍ ହେଉଛି ଭିଜା ଫ୍ୟାସିଲେସନ୍ ସର୍ଭିସ୍ ସେଣ୍ଟର ଏବଂ ଇଏ ଗୋଟେ ଗ୍ଲୋବାଲ ସେଣ୍ଟର। ଗ୍ଲୋବରେ ଯେତେ ଦେଶ ଆପଣ ଦେଖୁଛନ୍ତି, ସବୁ ଦେଶରେ ଏ ଅଫିସ୍ ଅଛି। ତ ଏଇଟା ମୋତେ ଏବଂ ମୋ ପରିବାରକୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେତେବେଳେ ଆମେ ଭିଜା ଆପ୍ଲାଏ କରିବାକୁ ବାହାରିଥିଲୁ 2 ବର୍ଷ ତଳେ। ତ ଏବେ ମୋର ଜଣେ ସାଙ୍ଗ ବି ସେଇ ଅସୁବିଧା ଫେସ୍ କଲେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇଟା ଆଲୋଚନା କରିବାକୁ ଚାହୁଁଛି ଆପଣମାନଙ୍କ ସାମ୍ନାରେ। ଭିଏଫ୍ଏସ୍ ଅଫିସ୍ ହେଉଛି ଭିଜା ଫ୍ୟାସିଲେସନ୍ ସର୍ଭିସ୍ ଅଫିସ୍, ଯେଉଁଠିକି ଆମ ପାଖରେ ତ ପାସପୋର୍ଟ ଥାଏ। ଆମ ଓଡ଼ିଶାରେ ବି ପାସପୋର୍ଟ ଅଫିସ୍ ଅଛି ଭୁବନେଶ୍ୱରରେ। ଆମେ ସମସ୍ତେ ପାସପୋର୍ଟ ପାଇଛେ। ହେଲେ ପାସପୋର୍ଟ ପାଇଦେଲେ ଆମେ ବିଦେଶ ଯାଇପାରିବାନି। ଆମକୁ ତା ପାଇଁ ଯେଉଁ ଦେଶକୁ ଯିବାକୁ ଚାହିଁବା ଆମେ, ସେ ଦେଶର ଆମକୁ ଭିଜା ମିଳିବ। ଭିଜା ହେଉଛି କ'ଣ? Visitors international stay admission. ତ ଆମକୁ ସେ ଭିଜାଟି ମିଳିବାକୁ ବହୁତ କଷ୍ଟ ବା ସମୟ ସାପେକ୍ଷ। ମୁଁ ବି ଯେତେବେଳେ ଭିଜା ଆପ୍ଲାଏ କରିବାକୁ ଯାଇଥିଲୁ, ମୁଁ, ମୋ ସ୍ତ୍ରୀ ଏବଂ ମୋ ଛୁଆର, ତ ଆମକୁ ପ୍ରଥମେ କଲିକତା ଯିବାକୁ ପଡ଼ିଥିଲା। କଲିକତାରେ ଦେଢ଼ ମାସ, 2 ମାସ ପରେ ମୋ ପାଖକୁ ଆସିଲା। ସେଇଟା ରିଜେକ୍ଟ ହୋଇକି ମୁଁ ପାଇଲିନି, ମୋ ପୁଅ ପାଇଲାନି, ହେଲେ ମୋ ସ୍ତ୍ରୀର ହୋଇଯାଇଥିଲା। ତ ଆମେ ପୁଣି ଦିଲ୍ଲୀ ଗଲୁ। ଦିଲ୍ଲୀରେ ଆମେ ଆଉଥରେ ଆପ୍ଲାଏ କଲୁ। ସେଠି ଆମକୁ ମିଳିଲା ବହୁତ କଷ୍ଟରେ ଏବଂ ସମୟ ସାପେକ୍ଷ ଏବଂ ଆମକୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା। ଆମେ ଫ୍ଲାଇଟ୍ରେ ଗଲୁ, ସେଠି 2 ଦିନ ରହିଲୁ, ପୁଣି ଆସିଲୁ ଫ୍ଲାଇଟ୍ରେ। ଟ୍ରେନରେ ଆସିପାରିଥାନ୍ତୁ, ହେଲେ ସମୟ କମ୍ ଥିଲା, ସେଥିପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡ଼ିଲା। ଆମେ ଆସିଲୁ, ପୁଣି ସାଙ୍ଗେ ସାଙ୍ଗେ ଆମକୁ ବିଦେଶ ଆସିବାକୁ ପଡ଼ିଲା। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମ ରାଜ୍ୟ ଏବେ ଉନ୍ନତିର ଶିଖରରେ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ କାମରେ ଆମ ରାଜ୍ୟ ବହୁତ ଆଗେଇଛି। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଲି ଏବଂ ମୋ ସାଙ୍ଗ ଏବେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲା, ଆମ ରାଜ୍ୟବାସୀ ଅସୁବିଧାର ସେ ସମ୍ମୁଖୀନ ନ ହୁଅନ୍ତୁ। ଆମକୁ କଲିକତା ଯିବାକୁ ନ ପଡ଼ୁ, ଆମକୁ ଦିଲ୍ଲୀ ଯିବାକୁ ନ ପଡ଼ୁ। ଆମକୁ ଆମ ଘରେ, ଆମ ଓଡ଼ିଶାର, ଆମ ରାଜ୍ୟରେ ଯେକୌଣସି ଜାଗାରେ ଗୋଟେ ଭିଏଫ୍ଏସ୍ ଗ୍ଲୋବାଲ୍ ଅଫିସ୍ ଖୋଲନ୍ତୁ ଏବଂ ଆମ ଓଡ଼ିଶାବାସୀ ଉପକୃତ ହୁଅନ୍ତୁ। ଆଜି ଓଡ଼ିଶାବାସୀ ସବୁଆଡ଼େ ଚାକିରି କରୁଛନ୍ତି। ସେ ସଫ୍ଟୱେରରେ ହେଉ, ସେ ହେଲ୍ଥ ସେକ୍ଟରରେ ହେଉ, ମ୍ୟାନେଜମେଣ୍ଟରେ ହେଉ, ରିସର୍ଚ୍ଚରେ ହେଉ, ସବୁଥିରେ। ତ ଆମକୁ ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ରାୟଗଡ଼ା, ରାୟଗଡ଼ା ବି ହେଉ, ରାଉରକେଲା ବି ହେଉ, ତେଣୁ ଆମକୁ ଯେଉଁଠି ବି ହେଲେ ଓଡ଼ିଶାରେ ଗୋଟେ ଭିଏଫ୍ଏସ୍ ଅଫିସ୍ ଦରକାର। କାହିଁକି ନା ସବୁ ରାଜ୍ୟରେ ଭିଏଫ୍ଏସ୍ ଅଫିସ୍ ଅଛି, କେଉଁ କେଉଁ ରାଜ୍ୟରେ ଦୁଇ ଦୁଇଟା ଅଛି। ତ ଆମ ରାଜ୍ୟରେ କ'ଣ ପାଇଁ ନାହିଁ? ଆମ ହାଇଦ୍ରାବାଦରେ ଅଛି, କଲିକତାରେ ଅଛି, ତାମିଲନାଡ଼ୁରେ ଅଛି, କେରଳରେ ଅଛି, ଜଳନ୍ଧରରେ ଅଛି, ଜୟପୁରରେ ଅଛି ଏବଂ ଆପଣଙ୍କର ବେଙ୍ଗାଲୁରୁରେ ଅଛି, ମୁମ୍ବାଇରେ ଯୋଡ଼େ ଅଛି, ହରିୟାଣାରେ ଅଛି, ପଞ୍ଜାବରେ ଅଛି। କେଉଁ ରାଜ୍ୟରେ ନାହିଁ? ତ ଆମ ରାଜ୍ୟରେ କ'ଣ ପାଇଁ ହେଇପାରିବନି? ଆମ ରାଜ୍ୟରେ ହେଲେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏମାନେ ବି ଆସିକି ଏଠି ଦେଇପାରିବେ। ତ ଆମେ ଯେହେତୁ କଲିକତା ଯାଇପାରୁଛୁ, ତ ସେମାନେ ବି ଆମ ରାଜ୍ୟକୁ ଆସିପାରିବେ। ତେଣୁ ମୁଁ ଏଠି କହିବାକୁ ଚାହୁଁଛି ଆମ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବାକୁ ଚାହୁଁଛି ଯେ ଯଥାଶୀଘ୍ର ଏଇଠି ଖୋଲିଦେଲେ ଆମ ରାଜ୍ୟବାସୀ ବହୁତ ଉପକୃତ ହେବେ ଏବଂ ଅସୁବିଧା ଯେଉଁ ଇଏ ଭୋଗୁଛନ୍ତି, ସେଇଟା ଆଉ ଭୋଗିବେନି। ତେଣୁ ମୋର ଆମର ସାଙ୍ଗଠନିକ ବିଜେଡ଼ିର ଯିଏ ଅଛନ୍ତି ଅଧିକାରୀ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ ଯେ ଆପଣ ଯଥାଶୀଘ୍ର ଗୋଟେ ଭିଏଫ୍ଏସ୍ ଅଫିସ୍ ଓଡ଼ିଶାରେ ଖୋଲନ୍ତୁ, ଯେଉଁଟାକି ଆମ ରାଜ୍ୟବାସୀ ଉପକୃତ ହେବେ ଏବଂ ଆମକୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବନି, ସେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି। ଏତିକି ମୋର ଆପଣମାନଙ୍କ ପ୍ରାର୍ଥନା ମୋ ରାଜ୍ୟବାସୀଙ୍କ ପାଇଁ। ତେଣୁ ମୁଁ ଭାବୁଛି ଆପଣ ମୋର ପ୍ରାର୍ଥନାଟିକୁ ଗ୍ରହଣ କରିବେ ଏବଂ ଯଥାଶୀଘ୍ର ୟା ଉପରେ କିଛି ନିଷ୍ପତ୍ତି ନେବେ। ରହିଲି, ଜୟ ଜଗନ୍ନାଥ। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଇଚ୍ଛା ହେଲେ କମେଣ୍ଟ ବି ଦେବେ। ରହିଲି, ଜୟ ଜଗନ୍ନାଥ।